Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଇଣ୍ଟରେଷ୍ଟିଂ ଓଡ଼ିଆ ଜେନେରାଲ ନଲେଜର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ କିଛି ରୋଚକ ତଥ୍ୟ। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଆପଣମାନେ ପ୍ରତିଦିନ ପାଇବେ ଓଡ଼ିଆ ଜେନେରାଲ ନଲେଜର ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଚରା ଯାଉଥିବା କିଛି ପ୍ରଶ୍ନ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ଭିଡ଼ିଓରେ ଥିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି ହେଉଛି, ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ଭାରତର କିଏ ହୋଇଥିଲେ? ମାତ୍ର 13 ଦିନର ପ୍ରଧାନମନ୍ତ୍ରୀ ଭାରତର କିଏ ହୋଇଥିଲେ? ତ ଏହାର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ଯେତେବେଳେ 1991ରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ 13 ଦିନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଦୁଇ ନମ୍ବର ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କେତେ ଜଣ ମହିଳା ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି? ତ ଏହାର ଆନ୍ସର ହେଉଛି ମାତ୍ର ଜଣେ, ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତିନି ନମ୍ବର ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରିଥାନ୍ତି? ତ ଏହାର ଆନ୍ସର ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଚାରି ନମ୍ବର ପ୍ରଶ୍ନ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ତ ଏହାର ଉତ୍ତର ହେଉଛି ଭାରତ ରାଷ୍ଟ୍ରପତି କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ପାଞ୍ଚ ନମ୍ବର ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କେତେ ଜଣ ଭାରତର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ହୋଇଛନ୍ତି? ଆଜି ପର୍ଯ୍ୟନ୍ତ କେତେ ଜଣ ଭାରତର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ହୋଇଛନ୍ତି? ତ ଏହାର ଉତ୍ତର ହେଉଛି 15 ଜଣ ଆଜି ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ ହୋଇଛନ୍ତି। ଛଅ ନମ୍ବର ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେଉଛି ମନମୋହନ ସିଂ। ଭାରତ ଯେତେବେଳେ ଡିଭାଇଡ୍ ହୋଇନଥିଲା, 1947 ମସିହା ପୂର୍ବରୁ ସେ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ତ ସାତ ନମ୍ବର ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କୁ 1991ରେ ଗୁଳି କରି ହତ୍ୟା କରାଯାଇଥିଲା? ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କୁ 1991ରେ ଗୁଳି କରି ହତ୍ୟା କରାଯାଇଥିଲା? ତ ଏହାର ଆନ୍ସର ହେଉଛି ରାଜୀବ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଠ ନମ୍ବର ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ନିଜର ପରିସ୍ରା ନିଜେ ପିଉଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ନିଜର ପରିସ୍ରା ନିଜେ ପିଉଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋରାରଜୀ ଦେଶାଇ। ସେ ବ୍ଲଡ ପ୍ଲାଜମା ରୋଗରୁ ମୁକ୍ତି ପାଇବା ପାଇଁ ୟୁରିନ୍ ଥେରାପି ନେଉଥିଲେ। ତ ନଅ ନମ୍ବର ପ୍ରଶ୍ନଟି ହେଉଛି, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପ୍ରଥମେ ପରମାଣୁ ପରୀକ୍ଷଣ କରାଯାଇଥିଲା? ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପ୍ରଥମେ ପରମାଣୁ ପରୀକ୍ଷଣ କରାଯାଇଥିଲା? ତ ଏହାର ଆନ୍ସର ହେଉଛି ଇନ୍ଦିରା ଗାନ୍ଧୀଙ୍କ ସମୟରେ। 10 ନମ୍ବର ପ୍ରଶ୍ନ, ଭାରତର 15ତମ ପ୍ରଧାନମନ୍ତ୍ରୀ କିଏ? ଭାରତର 15ତମ ପ୍ରଧାନମନ୍ତ୍ରୀ କିଏ? ତ ଏହାର ଆନ୍ସର ହେଉଛି ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର 15ତମ ପ୍ରଧାନମନ୍ତ୍ରୀ।